ପୁଣି ଗୋଟେ ନୂଆ ସକାଳ, ନୂଆ ଆରମ୍ଭ। ନମସ୍କାର ସାଙ୍ଗମାନେ। ମୁଁ ସକାଳୁ ଆଜି 5ଟା ବେଳୁ ଉଠିଲିଣି। 5ଟା ବେଳୁ ଉଠିକି ଯିବି ଗୋଟେ ଜାଗାରେ ଜବ୍ ପାଇଁ। ମୋ ସାଙ୍ଗ ଗୁଡୁ, ଯିଏ ବ୍ଲଗ୍ରେ ଆସେ, ତା ବାପା ସବୁ ବଡ଼ ବଡ଼ ପାୱାର ପ୍ଲାଣ୍ଟ କାମ ଗୁଡ଼ା, ସବୁ କମ୍ପାନୀ କାମ ଗୁଡ଼ା, ସବୁ ଯେଉଁ କନଷ୍ଟ୍ରକ୍ସନ୍ କାମ ଧରନ୍ତି, ସେଇଥିରେ କାମ ଅଛି, ସୁପରଭାଇଜର କାମ। ମୋର ନିହାତି ଗୋଟେ ଜବ୍ ଦରକାର ଏବେ। ସେଇଠିକି ଯାଉଛି ଏବେ, ଯିବି। ସେଇଠି ଗଲା ପରେ ସେ କହିଥିଲେ ସବୁ ଡକୁମେଣ୍ଟ ନେଇକି ଆସିବା ପାଇଁ। ସବୁ ଡକୁମେଣ୍ଟ ନେଇକି ଆସିଛି। ଜବ୍ ହେଇଯିବ ଫାଇନାଲ୍। ତ ଏବେ ରହିଯିବ ସେଠି। ଗାଡ଼ି ଆସୁଛୁ, ଯାଉଛି, ଯାଇକି ଆପଣଙ୍କ ସହିତ କଥା ହେଉଛି, ସାଇଡ଼୍ ଦେଖାଉଛି ସେ ଜାଗା। ଯାଜପୁରରେ ଆଜି ଯେ ଆମର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ ହେଇଛି ମୋର। ଫାର୍ଷ୍ଟ ଦିନ ଆଜି ସେଫ୍ଟି ଅଛି। କାଲି ମେଡ଼ିକାଲ ଗଲା, ତ ଆଜି ସେଫ୍ଟି ପାଇଁ ଯିବା। ଦେଖିବା ବାଟରେ କ'ଣ ହେଉଛି। ପ୍ଲାଣ୍ଟ ବି ଯଦି ଭିତରକୁ ଗଲେ ତ ଦେଖେଇବେ ଆପଣଙ୍କୁ। ଇଏ ହେଉଛନ୍ତି ଆମର ଚନ୍ଦନ ଭାଇ। ଆମର କମ୍ପାନୀରେ ସିଏ ଅଛନ୍ତି, ଗାଡ଼ି ଇଏରେ, ଗାଡ଼ି ଡିପାର୍ଟମେଣ୍ଟରେ ଅଛନ୍ତି। ତାଙ୍କ ଘର ବି ଆମ ଘର ପାଖରେ, ଅଞ୍ଜି ତାଙ୍କ ଘର। ଆଉ ଇଏ ମୁଁ ଆମର ଆଗକୁ ଗୋଟେ ରୁମ୍ କଥା ହେଇଛୁ, ଗୋଟେ ରୁମ୍ରେ ରହୁ। ଗୋଟେ ଗାଁର ଲୋକ ନା, ଗୋଟେ ରୁମ୍ରେ ରହୁ, ଭଲ ହେବ। ଏବେ ଆଉ କିଛି ପିଲା ଆସିବେ। ପିଲା ଆସିଲା ପରେ ଆମେ କମ୍ପାନୀ ଭିତରକୁ ଏଣ୍ଟ୍ରି କରୁ। ଆଜି ସେଫ୍ଟି ଅଛି, କାଲି ମେଡ଼ିକାଲ ସରିଗଲା। ଆଜି ଗେଟ୍ ପାସ୍ ଦେବେ କି ନାହିଁ ସେଟା ଦେଖିବା। ତ କ'ଣ ହେଉଛି, ଚାଲନ୍ତୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ଜିନ୍ଦଲ କମ୍ପାନୀର ଗେଟ୍ ମୁହଁ, ଷ୍ଟାର୍ଟିଂ ସିକ୍ୟୁରିଟି। ଏଇଟା ହେଉଛି ଆମର, ଏବେ ଟିକେ ଚାଲିଛି ଗେଟ୍ ପାସ୍ ପାଇଁ କାମ। ବସିଛୁ ଏବେ, ଗେଟ୍ ପାସ୍ ହେବ। ଆଉ ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି। ये भाई बिहार, भाई बिहार से हो? हाँ, वीडियो बना रहा है क्या? बिहार से कौन? अरे, शर्माओ मत यार। अरे यार, बोलना चाहिए ना। अरे, क्या बात है! बिहार से कौन जगह से? गोपालगंज। गोपालगंज से हैं भाई हमारे। क्या, कौन से काम में तो इधर? वेल्डर से। वेल्डर में है भाई साहब। अरे, ये है हमारे ओडिया भाई, अनुगुल ना, अनुगुल भाई। होल्डिंग ତ ହୋଲ୍ଡିଂ, ହୋଲ୍ଡିଂ କାମରେ। କ'ଣ କହୁଥିଲା କ'ଣ କରୁଛ କି? ମାର୍କେଟ ଯାଉଛୁ ଏବେ। ମୁଁ ମୋର ଗୋଟେ ରିଚାର୍ଜ ହେବ, ରିଚାର୍ଜ ହେବ। ତାପରେ ଗୋଟେ ଚାର୍ଜର, ଆମର ଚାର୍ଜିଂ କେବୁଲ୍ ଗୋଟେ ଆସିବ। ଚାର୍ଜିଂ କେବୁଲ୍ଟା ଖରାପ ହେଇଯାଇଛି। ତାପରେ ମୋ ସହିତ ଯେ ଭାଇ ରୁହନ୍ତି, ଆମର ଗାଁ ପାଖ ଭାଇ ଜଣେ, ତାଙ୍କୁ ଜ୍ୱର ବହୁତ ଜୋରସେ। ତାଙ୍କ ପାଇଁ ମେଡ଼ିସିନ ବି ସିଏ ଚାଲିଛନ୍ତି ଆଗରେ। ମେଡ଼ିସିନ ଆସିବ, ଭାଇ ଚାଲିଛନ୍ତି। ଯିବା। ବହୁତ ଆଜି ଭିଡ଼ ଥିଲା ଷ୍ଟିଲ୍ ପ୍ଲାଣ୍ଟରେ ଆଉ ବହୁତ ଟାଇମ୍ ଛିଡ଼ା ହେଇ ପୁରା ଗୋଡ଼ ବଥା। ଯିବା, ମେଡ଼ିସିନ ନେଇକି ଆସିବା ରୁମ୍କୁ, ଖାଇକି ଦେଇକିନା ଶୋଇପଡ଼ିବା ଫ୍ଲାଟ୍ ହେଇକି, ବାସ୍, ଆଉ କିଛି ନାହିଁ। ଆଉ ଆଜି ଦିନ ସାରା ବହୁତ ମାନେ ଗୋଡ଼ ଗୁଡ଼ାକ ଏମିତି ହେଇଛି, କ'ଣ କହିମି। ସକାଳୁ 7:30 ବେଳକୁ ଆମେ ଯାଇଥିଲୁ, ପହଞ୍ଚିଲୁ ଏଠି ଆସିକି 6ଟା। ତାମାନେ ଆଜି କାମ କିଛି ନୁହଁ, ଖାଲି ସେଫ୍ଟି ଟେଷ୍ଟ, ମେଡ଼ିକାଲ ଟେଷ୍ଟ ଆଉ ଇଏ ହେଲା। ତାପରେ ଆମର ବାୟୋମେଟ୍ରିକ୍ ଭଳିଆ ସିଷ୍ଟମ୍ ଅଛି କିନ୍ତୁ ଫେସ୍ ବାଲା, ସେଗୁଡ଼ା କରାହେଲା। ଏସବୁ ବହୁତ ଲେଟ୍ ଲେଟ୍ ପ୍ରୋସେସ୍। ଆଉ ସେ ଟିକେ ଏମ୍ପ୍ଲୟି ମାନେ ବି ଏତେ, ଯେଉଁମାନେ ଡାଇରେକ୍ଟ ପୋଷ୍ଟିଂ ଅଛନ୍ତି, ଏମ୍ପ୍ଲୟି ସବୁ ଭଲ ପୋଷ୍ଟରେ, ସେମାନେ ଏତେ ଭଲ କାମ ନୁହଁ। ଖାଲି ଯାହା କୁହନ୍ତି ନା, ଗୋଟେ ଓଡ଼ିଆର କଥା ଅଛି, "କାମ ଛୋଟା ଦର୍ଶନ ବଡ଼ା", ସେଇଭଳିଆ ଜିନିଷ। ସେ କାମ ଛୋଟ କିନ୍ତୁ ଦର୍ଶନ ବହୁତ ବଡ଼। ହିନ୍ଦୀରେ ବି ଅଛି, ଓଡ଼ିଆରେ ଅଛି କଥାଟା। ତ ଘରକୁ ଆସିକି ତାପରେ ଭାଇଙ୍କ ହାତ ଯାଇଥିଲି, ମେଡ଼ିସିନ ନେଲି ତାଙ୍କର, ମୋର ଗୋଟେ ରିଚାର୍ଜ କରିଲି, କଲି ମୋବାଇଲ ରିଚାର୍ଜ ହେଲା ମୋର। ତ ଏବେ ଆସିଯାଇଛେ। ରାତିର ଆମର ଯେ ରୋଷେଇ ଆଜି ଭାତ ଆଉ ତରକାରୀ ବନା ଚାଲିଛି। ଖାଇ ଦେଇକି ଶୋଇବା। ଶୋଇକି କାଲି କତରୁ ଡ୍ୟୁଟି ଜଏନିଂ ଅଛି। କାଲି ଗଲେ ପ୍ଲାଣ୍ଟରେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଆମେ ପଶିବୁ। ତ କନଷ୍ଟ୍ରକ୍ସନ୍ ଲାଇନ୍ରେ ଦେଖିବେ, ମାନେ ଏଗୁଡ଼ା ସବୁ ବଡ଼ ବଡ଼ କାମ। ଏଠି ସବୁ ଫିଟର ସବୁ ତମର ହେଉଛୁ ଇଏ ୱେଲ୍ଡର, ଗ୍ୟାସ୍ ୱେଲ୍ଡର, ଏମାନେ ସବୁ ବହୁତ କାମ କରନ୍ତି। ତ ତାଙ୍କ ମାନେ ସାଇଡ଼୍ରେ କେମିତି କାମ ହେଉଛି, ବଡ଼ ବଡ଼ ମେସିନାରୀ ସବୁ, କ୍ରେନ୍, ତ ସେଇଟା କାଲି ଦେଖିବା କେମିତି କାମ ହେଉଛି କ'ଣ ସାଇଡ଼୍ରେ। ଆଉ ଟିକେ କାମଟା ଏବଜର୍ବ କରତେ ପଡ଼ିବ, କାରଣ ଏବଜର୍ବ ନ କଲେ କାମଟା ଯେଇଠି ଅଛି ସେଇଠି ରହିଯିବ। ତ କାଲିକୁ ତୁ ଟିକେ ଖଟିବା ପ୍ରବଳ, ଯେମିତି ଆମେ ଅଳ୍ପ ଦିନ ଯେତେବେଳେ ଭଲ ପୋଜିସନ୍ରେ ପହଞ୍ଚିବା, ସେଇଭଳିଆ କାମ କରତେ ପଡ଼ିବ। ତ ରହୁଛି ଏବେ ମୁଁ। ଯିବା ରୁମ୍ରେ ଖାଇକି ଶୋଇବା, ପୁଣି କାଲି 6ଟା ବେଳକୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି 7:30 ବେଳକୁ ଯିବାର ଅଛି। ରହୁଛି। ରହିବା ପୂର୍ବରୁ ଆପଣଙ୍କୁ ଆମ ରୁମ୍ ଦେଖାଇ ଦେଉଛି। ରୁମ୍ ମାନେ କ'ଣ, ରୁମ୍ ଆଜି ଦେଖିବି, ରୁମ୍ ପରେ ଦେଖେଇବି। ଆଜି ସେଇ ଯେ ଘର ଅଛି, ସେ ବିଲ୍ଡିଂଟା ଦେଖାଉଛି। ଆମେ ଦ୍ୱିତାଲା ଉପରେ ରହୁଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଟା ଏଇ ଯେ ଗେଟ୍ ଦେଖାହେଉଛି, ସେଇ ଭିତରେ ହିଁ ଆମେ ଅଛୁ ଦ୍ୱିତାଲା ଉପରେ। ଏଇଟା ତିନିତାଲା ଘରଟା। ତ ଏବେ ସେକେଣ୍ଡ ଫ୍ଲୋର୍ ଅଛୁ। ଥାର୍ଡ଼ ଫ୍ଲୋର୍ ବି କଥା ଚାଲିଛି, କମ୍ପାନୀ ନେବ। ଏକ୍ସଟ୍ରା ଛୁଆ ବଢ଼ୁଛନ୍ତି ଛୁଆ। ତ ଆଜି ପାଇଁ ରହୁଛି ମୁଁ। ଆଉ ନେକ୍ସଟ କାଲି କ'ଣ ହେଉଛି ଦେଖିବା। ତ ରହିଲି, ବାଏ, ଗୁଡ଼୍ ନାଇଟ୍। ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁ।